ଜାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅଧୀନରେ ଥିବା ସମିଆ ପଞ୍ଚାୟତର ସମବାୟ ସମିତି ସମ୍ପାଦକ ହେମନ୍ତ ସାହୁଙ୍କ ଚାଷୀମାନଙ୍କ ପ୍ରତି ବ୍ୟବହାର ଅତି ଶୋଚନୀୟ ସାରା ଭାରତବର୍ଷରେ ସରକାର ଚାଷୀକୁଳକୁ ଗୁରୁତ୍ୱ ଦେଉଥିବା ସମୟରେ କିନ୍ତୁ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ସମିଆ ସମବାୟ ସମିତି ଚାଷୀଙ୍କୁ ଅଣଦେଖା କରିବା ସହ ଚାଷୀମାନଙ୍କୁ ଟୋକନ ଦେଇ ଧାନ ନ କିଣି ହନ୍ତସନ୍ତ କରିବାରୁ ସମିଆ ପଞ୍ଚାୟତର ଚାଷୀମାନେ ହାହାକାରରେ ପଡ଼ିଛନ୍ତି କାର୍ଯ୍ୟରତ ଥିବା ହେମନ୍ତ ସାହୁ ସରକାରଙ୍କ ନିୟମକୁ ଖୁଲମ ଖୁଲ୍ଲା ଉଲ୍ଲଙ୍ଘନ କରୁଛନ୍ତି ଯାହା ଆମ କ୍ୟାମେରାରେ କଏଦ ହୋଇଛି ଏହି ସମବାୟ ସମିତିର ସମ୍ପାଦକଙ୍କ ଅତ୍ୟାଚାର ଚାଷୀଭାଇମାନଙ୍କୁ ନିରାଶ କରିବାକୁ ପଡ଼ିଛି ଦାୟିତ୍ୱରେ ଥିବା ହେମନ୍ତ ସାହୁ କୁଇଣ୍ଟାଲ ପିଛା ପଚାଶରୁ ଶହେ ଟଙ୍କା ହାତଗୁଞ୍ଜା ନ ନେଲେ ଚାଷୀଙ୍କ ଧାନ କିଣୁନାହାନ୍ତି ଫାଇଭ୍ ଟି ସରକାରଙ୍କ ନିୟମକୁ ଖୁଲ୍ଲମ୍ ଖୁଲ୍ଲା ଚ୍ୟାଲେଞ୍ଜ କରୁଛନ୍ତି ଖୋଦ୍ ନିଜେ ସମ୍ପାଦକ ହେମନ୍ତ ସାହୁ ଚାଷୀମାନଙ୍କୁ ନ୍ୟାୟ ଦେବା ପାଇଁ ବର୍ଚଣା ବ୍ଲକ୍ରେ ଥିବା ବିଭିନ୍ନ ସମବାୟ ସମିତି ଉପରେ ତୁରନ୍ତ ଜିଲ୍ଲାପାଳ ଓ ବର୍ଚଣା ବ୍ଲକ ବିଡିଓ ଦୃଷ୍ଟି ଦେବା ପାଇଁ ସାଧାରଣରେ ଦାବି କରାଯାଇଛି ଉଚିତ ନ୍ୟାୟ ନ ମିଳିଲେ ଆଗାମୀ ଦିନରେ ଚାଷୀ କୂଳ ରାଜ ରାସ୍ତାରେ ଧାନ ଠାଳି ନିଜର ନ୍ୟାୟ ପାଇଁ ସରକାରଙ୍କ ନିକଟରେ ଦାବି କରିଛନ୍ତି ଯାଜପୁରରୁ ମନୋଜ ରାଉତଙ୍କ ଡିପ୍ ରିପୋର୍ଟ जटाको विचार वास्तु विचार माटी परीक्षण पाइ सम्पर्क करन्थु साधक नागानंदको 9439159052